ହ୍ୟାଣ୍ଡେଲ ଲାଗିଥିବା ଏ ନିଆରା କଂସାବେଲାକୁ ଟିକେ ଦେଖନ୍ତୁ, କିଭଳି ହ୍ୟାଣ୍ଡେଲ ଧରି ପଖାଳ ଆଉ ତାର ସୁବାସିତ ତୋରାଣୀ ପରମ ତୃପ୍ତିରେ ପାନ କରୁଛନ୍ତି କଂସାବେଲା ସଂଗ୍ରାହକ ସୁଦର୍ଶନ ସାହୁ। ସୁଦର୍ଶନଙ୍କ ଘର ପାଲଟିଛି ଏଭଳି ଭଳିକି ଭଳି ବିରଳ କଂସାବେଲା ଆଉ ବାସନର ଭିନ୍ନ ଏକ ସଂଗ୍ରହାଳୟ। ଦେଖନ୍ତୁ ପ୍ରଶସ୍ତ ମଙ୍ଗ ରହିଥିବା ଅନ୍ୟ ଏକ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଉଥିବା ଏ ବେଲାଟିକୁ। ବେଲାରେ ପଖାଳ ଆଉ ତାର ଏହି ଓସାରିଆ ମଙ୍ଗ ଉପରେ ରହିଛି ତେନ୍ତୁଳି ଆଉ ପିଆଜ। ଏଭଳି ବେଲାଟିଏ ଥିଲେ ଲଙ୍କା ଲୁଣ କି ପିଆଜ ପାଇଁ ଆଉ ଏକ ଅଲଗା ପାତ୍ର ଦରକାର ହୁଏ ନାହିଁ। ଏଭଳି ଭଳିକି ଭଳି 32 ପ୍ରକାରର କଂସା ପାତ୍ର ରାଜ୍ୟର 62ଟି କଂସାରୀ ଗ୍ରାମରୁ ସଂଗ୍ରହ କରିଥିବା କଥା କହିଛନ୍ତି ସୁଦର୍ଶନ। ଆକାର ଅଲଗା ସହିତ ସେଗୁଡ଼ିକର ବ୍ୟବହାର ଭିନ୍ନ ଆଉ ନାଁ ବି ସେମିତି ଆକର୍ଷଣୀୟ। ପଖାଳ ହେଉଛି ଓଡ଼ିଶାବାସୀଙ୍କର ମାନେ ଓଡ଼ିଆ ପରିଚୟ ହେଲା ଗୋଟେ ପଖାଳ। ପଖାଳ ରହିଛି ମାନେ ତା ସହିତ ପଖାଳ କଂସା ବେଲା ବି ରହିଛି। ତେଣୁ ପଖାଳ କଂସା ବେଲା ଆମେ ପ୍ରାୟ 1000 ବର୍ଷ ତଳେ ବ୍ୟବହାର କରି ଆସୁଛୁ। ଯେମିତି ପଖାଳ କଂସାକୁ ନେଇକି ଗୋଟେ ଗୀତ ରହିଛି, ଆମର କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ଲେଖିଛନ୍ତି, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ସଜନିଲ ତୋବୁହିନେ ଉଡ଼ିବ ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ମୋର ପଖାଳ କଂସା। ଘର ଭିତରେ ସଜା ହୋଇ ରହିଥିବା ଓଡ଼ିଆ ଘରର ଏହି ବେଲାଗୁଡ଼ିକ ଦେଖନ୍ତୁ। ଏଥିରେ ହୁଏତ ଅନେକ ବେଲାରେ ଆପଣ ନିଜର ସବୁଠୁ ପ୍ରିୟ ଖାଦ୍ୟ ପଖାଳ ଖାଇଥିବେ ଓ ତୋରାଣୀ ପିଇ ତୃପ୍ତ ହୋଇଥିବେ। ହଁ ଦର୍ଶକ ବନ୍ଧୁ, ଏସବୁ ବେଲା ଏବେ ବି ଓଡ଼ିଆ ଘରମାନଙ୍କରେ ସାମାଜିକ ଓ ସାଂସ୍କୃତିକ ତଥା ପୂଜା ପାର୍ବଣ ବେଳେ ବ୍ୟବହାର ହେଉଛି। ଏହି ବେଲାମାନଙ୍କ ଭିତରେ ରହିଛି ରାମସାଇ ବେଲା। ଏହା କମ୍ ଓଜନର, ପଶ୍ଚିମ ଓଡ଼ିଶାର ଚାଷୀମାନେ ଏହାକୁ ଚାଷ କ୍ଷେତମୁଣ୍ଡରେ ବସି ପଖାଳ ଖାଇବାରେ ବ୍ୟବହାର କରନ୍ତି। ଏ ବିରଳ ସଂଗ୍ରହ ମଧ୍ୟରେ ରହିଛି ଦୁଦୁରା ଫୁଲିଆ ବେଲା। ଏଥିରେ 5 ଲିଟରର ତୋରାଣୀ ଆଉ ଭାତ ରହିପାରିଥାଏ। 4 ଜଣ ଏକାଠି ଖାଇବା ପାଇଁ ଏହା ବ୍ୟବହାର କରାଯାଏ। ଧନୀ ଗରିବ ସମସ୍ତଙ୍କ ପ୍ରିୟ ହେଉଛି ପଖାଳ। ଉଭୟଙ୍କ ବ୍ୟବହାରକୁ ଦୃଷ୍ଟିରେ ରଖି ତିଆରି ହୋଇଛି ଏସବୁ ପାତ୍ର। ବିଗତ 30 ବର୍ଷ ଧରି ଏହାକୁ ବାଳକାଠି, କଣ୍ଟିଲୋ, ରେମୁଣା, ମଥୁରା ଆଉ ପଦ୍ମପୁର ଅଞ୍ଚଳରୁ କିଣିଆଣି ସାଇତିଥିବା କହିଛନ୍ତି ସୁଦର୍ଶନ ସାହୁ। ଏଗୁଡ଼ିକରେ ନିୟମିତ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହନ୍ତି ବିରଳ ସଂଗ୍ରାହକ ସୁଦର୍ଶନ। କଂସା ପଖାଳ ଆପଣ ଯଦି ଖାଇବେ, କଂସାରେ ଯଦି ପଖାଳ ଖାଇବେ, ଏଇଟା ହେଉଛି ଡାଇନିଂ ବର୍ତ୍ତନ ହେଉଛି କଂସା ପଖାଳ ବେଲା। ଏଥିରେ ଆପଣ ଯଦି ସଜ ପଖାଳ ଖାଆନ୍ତୁ ବା ବାସି ପଖାଳ ଖାଆନ୍ତୁ, ବାସି ପଖାଳରେ ଆପଣଙ୍କର ବେଶୀ ବେନିଫିଟ୍ ପାଇବେ। ଆଉ ସେଇଟା ଖାଇବା ଦ୍ୱାରା ଆପଣଙ୍କର ବଡ଼ିର ଇମ୍ୟୁନିଟିଟାକୁ ବଢ଼େ ଏବଂ ଆପଣଙ୍କୁ ସନ୍ଷ୍ଟ୍ରୋକ୍ ହେବନି, ଆପଣଙ୍କର କୌଣସି ସ୍କିନ୍ ଡିଜିଜ୍ ହେବନି, ଆପଣଙ୍କର ବଡ଼ିର ଇମ୍ୟୁନିଟିଟା ବଢ଼ିବ, ଆପଣଙ୍କର ଯେଉଁ ଗୋଟେ ମେଣ୍ଟେନ୍ କରିବ ଗୋଟେ ଆପଣଙ୍କର ଟେମ୍ପରେଚର୍, ବଡ଼ି ଟେମ୍ପରେଚର୍ଟାକୁ ପଖାଳ ବାସି ପଖାଳଟାକୁ ଗୋଟେ କଣ୍ଟ୍ରୋଲ୍ କରିବ, ଯଦ୍ୱାରା ଆପଣଙ୍କୁ ଆଉ ସନ୍ଷ୍ଟ୍ରୋକ୍ରୁ ଆପଣ ରକ୍ଷା ପାଇଯିବେ। ତେଣୁ ଇଏ ପଖାଳ ଆଉ ଗୋଟେ ଭଲ ଗୁଣ ହେଲା, ଯଦି ଆପଣ କଂସା ପଖାଳ ବେଳରେ ଖାଉଛନ୍ତି, କ୍ୟାନ୍ସର ସେଲ୍କୁ ଆଉ ବଡ଼ିରେ ଫର୍ଦର ଗ୍ରୋଥ୍ କରିବା ପାଇଁ ଦେବନି। ପଖାଳ ପର୍ବ ସହିତ ସୁଦର୍ଶନଙ୍କ କଂସା ବାସନ ଓଡ଼ିଶାର ବ୍ୟଞ୍ଜନ ଐତିହ୍ୟ ଓ ସଂସ୍କୃତିର ଏକ ବଳିଷ୍ଠ ସ୍ୱାକ୍ଷର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହିତ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।